ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏକ ସତ୍ୟ ଭୟଙ୍କର କାହାଣୀ ଶୁଣାଇବି, ଯାହା ଓଡ଼ିଶାର ଚିଲିକା ଝୀଲ ପାଖରେ ଘଟିଥିଲା। ଏହା କୌଣସି କାଳ୍ପନିକ ନୁହେଁ, ଗ୍ରାମବାସୀଙ୍କ ମୁଖରୁ ଶୁଣା ଏକ ସତ୍ୟ ଘଟଣା। ମଙ୍ଗଳଯୋଡ଼ିର ଭୂତୁଣୀ। ଖୋର୍ଦ୍ଧା ଜିଲ୍ଲାର ଏକ ଛୋଟ ଗ୍ରାମ ମଙ୍ଗଳଯୋଡ଼ି। ଏଠାରେ ରହିଛି ଏକ ପୁରୁଣା ମହୁଆ ଗଛ, ଯାହାକୁ ଗ୍ରାମବାସୀ ଭୂତୁଣୀ ଗଛ ବୋଲି କହନ୍ତି। କିଛି ବର୍ଷ ପୂର୍ବେ ଏଠାରେ ରହୁଥିଲା ଏକ ଝିଅ, ସୀତା। ଗରିବ ପରିବାର ଝିଅ, କିନ୍ତୁ ଅସାଧାରଣ ସୁନ୍ଦରୀ। ଏକ ରାତିରେ ସେ ଗଛ ତଳେ ମିଳିଥିଲା ମୃତ। କେହି କହନ୍ତି ସେ ଆତ୍ମହତ୍ୟା କଲା, କେହି କହନ୍ତି ହତ୍ୟା ହେଲା। ସେହି ଦିନରୁ ଗଛଟା ଶାପିତ ହୋଇଗଲା। ଗ୍ରାମବାସୀ କହନ୍ତି ଯେ ରାତିରେ ଗଛରୁ ଅଜଣା ଶୀତ ହାୱା ଆସେ, ଆଉ ଜଣେ ନାରୀ କାନ୍ଦଣା ଶବ୍ଦ ଶୁଣିବାକୁ ମିଳେ। ଦଶହରା ଆସିଲେ ଏହାର ଶକ୍ତି ବଢ଼ିଯାଏ। କେହି କହନ୍ତି ସୀତାର ଆତ୍ମା ପ୍ରତିବର୍ଷ 21 ଜଣଙ୍କ ପ୍ରାଣ ନେଇଥାଏ। ଏକ ରାତି ଗ୍ରାମର ଦୁଇ ଯୁବକ ଶିବୁ ଓ ଝିଲି ଗଛକୁ ଦେଖିବାକୁ ଯାଆନ୍ତି। ସେମାନେ ହସି କହନ୍ତି, ଭୂତୁଣୀ ନାହିଁ, ଦେଖିବା ଆଜି। ମଧ୍ୟରାତ୍ରି ହେଲା। ଅନ୍ଧକାର ଗୋଟେ ଗାଢ଼। ହଠାତ୍ ହିମ ଶୀତଳ ହାୱା, ଆଉ ଦୂରରୁ ଆସୁଥିବା ନାରୀର କାନ୍ଦଣା ଶବ୍ଦ। ସେମାନେ ଗଛକୁ କାଟିବାକୁ ଚେଷ୍ଟା କଲେ। କୁଠାର ନିଜେ ନିଜେ ଖସିଯାଏ। ଅପେକ୍ଷା ନ କରି ଗଛର ଶାଖା ଶିବୁକୁ ବେଢ଼ିଯାଏ। ଝିଲି ଚିତ୍କାର କରିଥାଏ ଏବଂ ଏକ ଲାଲ ଶାଢ଼ୀ ପିନ୍ଧିଥିବା ଯୁବତୀ ଧୀରେ ଧୀରେ ନିକଟକୁ ଆସୁଥାଏ। ସେ କହେ, ତୁମେ ମୋ ଶକ୍ତି ଭଙ୍ଗ କଲ, ଏବେ ତୁମେ ମୋ ସାଙ୍ଗରେ ରହିବ। ପରବର୍ତ୍ତୀ ଦିନ ଗ୍ରାମବାସୀ ଗଛ ତଳେ ଦୁଇଟି କୁଠାର ମିଳାନ୍ତି, କିନ୍ତୁ ଶିବୁ ଓ ଝିଲି ଅନୁପସ୍ଥିତି। ପୂଜାରୀ ଡାକିଲେ, କହିଲେ ସୀତାକୁ ଗ୍ରାମର ଏକ ଧନୀ ମଣିଷ ହତ୍ୟା କରିଥିଲା। ସେ ନିଜ ଆତ୍ମାରେ ପ୍ରତିଶୋଧ ନେଉଛି। ପ୍ରତିବର୍ଷ ଦଶହରାରେ ଏହି ଗଛ ତଳେ ପୂଜା ହୁଏ, କିନ୍ତୁ ରାତିରେ ମଧ୍ୟ କାନ୍ଦଣାର ଶବ୍ଦ ଶୁଣାଯାଏ।